ଲୁଟିବାର ରାସ୍ତା, ଇଏ ହେଉଛି ଘଡ଼େଇ ବାପବଙ୍କର ଲୁଟିବାର ରାସ୍ତା ସମ୍ପୂର୍ଣ୍ଣ ରୂପରେ ସେମାନେ ସେଟାକୁ ଲେଉଟିଆ କେରି କରି ରଖିଲେଣି, ଯେଉଁଥିପାଇଁ କି ସେମାନେ ବାରମ୍ବାର ବାରମ୍ବାର ସେଇ ନଗଡ଼ା ନାଁରେ ଯେହେତୁ ଚର୍ଚ୍ଚିତ ହେଇଗଲା ସେଇଟା, ତମର କର୍ତ୍ତବ୍ୟ ଥିଲା, ତମେ ସେଠି ଏତେ ବର୍ଷ ହେଲା MLA ଅଛ, ବାପ ମନ୍ତ୍ରୀ ଥିଲା, ପୁଅ ମନ୍ତ୍ରୀ ହେଲା, ସେଠି ପେରିଫେରାଲ ଡେଭଲପମେଣ୍ଟ ଏତେ କମ୍ପାନୀ ଥାଇ କରିପାରିଲନି, ଆଜି ତମେ ତା ନାଁରେ ପଇସା ଗଭର୍ଣ୍ଣମେଣ୍ଟରୁ ଆଣିକି କୋଟି କୋଟି ଟଙ୍କା ଖର୍ଚ୍ଚ କରି ସେଥିରୁ ପୁଣି ପଇସା ଖାଉଛ, ତେଣୁ ଗରିବଙ୍କର ଅସହାୟମାନଙ୍କର ପଇସା ଖାଉଛ, ଏମାନଙ୍କୁ କେମିତି ଭଗବାନ ଧର୍ମ ସହୁଛନ୍ତି? ଗୋଟେ ସେଠି କୋଟି କୋଟି ଟଙ୍କାର ଖର୍ଚ୍ଚ ହେଇସାରିଛନ୍ତି ହେଲ୍ଥ ଉପରେ, ମୋତେ ଖାଲି ଆରମ୍ଭ କରୁଛୁ ମୁଁ ହେଲ୍ଥ ଉପରେ ଖର୍ଚ୍ଚ ହେଇଛି ସମୁଦ୍ର ପ୍ରଥମ ଦୁଇ ବର୍ଷ କରିଛି 23 ଲକ୍ଷ ଟଙ୍କା ହେଲ୍ଥ ଉପରେ, ଜୀବିକା ମିଶନ ଉପରେ ଖର୍ଚ୍ଚ ହେଇଛି 1 ଲକ୍ଷ 1.5 ଟଙ୍କା, କହୁନାହାନ୍ତି ସେଠି କେଉଁଟା ବଦଳିଲା କେଉଁଟା? ହେଲ୍ଥ ତ ସେଠି ବର୍ତ୍ତମାନ ସୁଦ୍ଧା ବି ଅପବୃଷ୍ଟି ଚାଲିଛି, ତୁମର ତଳ ନଗଡ଼ା ମଝି ନଗଡ଼ା ଉପର ନଗଡ଼ାରେ କାମ କଲ, ଯେତିକି ବି କାମ ହେଲା ତାପରେ ସେ କାମ ଅଳ୍ପ ଦିନ ଭୁଷୁଡ଼ିଗଲା, ସେ ଯେଉଁ ଘର କଲ, ଘର ଆଜି ଫାଟି ଗାଁ କଲାଣି, ପାଣି ପାଇଁ ଦେଲ, ଶୁଦ୍ଧ ପାଣି ପିଇବା ପାଇଁ ଫିଲ୍ଟର ଦେଲ, ସେ ଲୋକଙ୍କୁ ସଚେତନତା ଦେଲନି, ଆଉ ଖରାପ କ୍ୱାଲିଟିର ଫିଲ୍ଟର ଦେଲ, ସେ ନଷ୍ଟ ହୋଇଗଲା, ସିଏ ବର୍ତ୍ତମାନ ନା ପାନୀୟ ଜଳ ନା ସ୍ୱାସ୍ଥ୍ୟ, ଜୀବିକା ମିଶନ କଥା କହୁନାହାନ୍ତି, ଯେଉଁ ଜୀବିକା ମିଶନର ସେଠି କାମ କଲେ ବଞ୍ଚିବା ପାଇଁ ଯେଉଁ ତାଙ୍କ ସୋର୍ସ ତିଆରି କଲା ଗଭର୍ଣ୍ଣମେଣ୍ଟ ଯେଉଁଟା କରିଥିଲା, ସେ ଯେଉଁ NLM ଜାତୀୟ ଜୀବିକା ମିଶନ ଯେଉଁ କାମ କଲା, ତା ଅଣ୍ଡରରେ ଓଡ଼ିଶା ଜୀବିକା ମିଶନ କାମ କରୁଛି, ସେମାନେ ଏଠି ସୁକିନ୍ଦାର ଯେଉଁ ଜୀବିକା ମିଶନର ଅଛନ୍ତି ମାନେ ଅଧିକାରୀମାନେ ଅଛନ୍ତି, ତାଙ୍କୁ ନେଇଦେଲେ ସେଠି ବୁଢ଼ୀ ଛେଳି ବୁଢ଼ା ବୃଦ୍ଧା, ସେମାନେ ତାଙ୍କ ଜୀବିକା କେମିତି ମେଣ୍ଟେନ୍ ହେବ କେମିତି? ନା ଜୀବିକା ଅଛି, ନା ସ୍ୱାସ୍ଥ୍ୟ ଅଛି, ନା ଗମନାଗମନର କେବଳ ଯେ ମେନ୍ ରୋଡ଼ ଏବେ କାମ ହେଉଛି କିଛି, ବାକି ଭିତର ରୋଡ଼ରେ ସବୁ ଫାଟି ଗାଁ କଲାଣି, ତେଣୁ ଲୋକ ଦେଖ ତଳ ନଗଡ଼ାରେ ଲୋକ ମରିକି ଏବେ 2 ଶିଶୁ ମରିଲେଣି, ଆହୁରି ଗୁଡ଼ାଏ ପଡ଼ିଛନ୍ତି, ତାଙ୍କ ଦେହ ସବୁ ସିରିୟସ୍ଲି ଖରାପ ଅଛି, ତାଙ୍କ ରାସ୍ତାଟା ନାହିଁ, ଲାଇନ୍ ନାହିଁ, ପାଣି ମୌଳିକ କୌଣସି ସୁବିଧା ନାହିଁ, କ'ଣ ବିକାଶ କରୁଛନ୍ତି ସେମାନେ? ଲୁଟିବାର ରାସ୍ତା, ଇଏ ହେଉଛି ଘଡ଼େଇ ବାପବଙ୍କର ଲୁଟିବାର ରାସ୍ତା ସମ୍ପୂର୍ଣ୍ଣ ରୂପରେ ସେମାନେ ସେଟାକୁ ଲେଉଟିଆ କେରି କରି ରଖିଲେଣି, ଯେଉଁଥିପାଇଁ କି ସେମାନେ ବାରମ୍ବାର ବାରମ୍ବାର ସେଇ ନଗଡ଼ା ନାଁରେ ଯେହେତୁ ଚର୍ଚ୍ଚିତ ହେଇଗଲା ସେଇଟା, ତମର କର୍ତ୍ତବ୍ୟ ଥିଲା, ତମେ ସେଠି ଏତେ ବର୍ଷ ହେଲା MLA ଅଛ, ବାପ ମନ୍ତ୍ରୀ ଥିଲା, ପୁଅ ମନ୍ତ୍ରୀ ହେଲା, ସେଠି ପେରିଫେରାଲ ଡେଭଲପମେଣ୍ଟ ଏତେ କମ୍ପାନୀ ଥାଇ କରିପାରିଲନି, ଆଜି ତମେ ତା ନାଁରେ ପଇସା ଗଭର୍ଣ୍ଣମେଣ୍ଟରୁ ଆଣିକି କୋଟି କୋଟି ଟଙ୍କା ଖର୍ଚ୍ଚ କରି ସେଥିରୁ ପୁଣି ପଇସା ଖାଉଛ, ତେଣୁ ଗରିବଙ୍କର ଅସହାୟମାନଙ୍କର ପଇସା ଖାଉଛ, ଏମାନଙ୍କୁ କେମିତି ଭଗବାନ ଧର୍ମ ସହୁଛନ୍ତି? ଏବେ ମସିହାରୁ ପ୍ରଫୁଲ୍ଲ ବାବୁ ଏଠି ଜିତି ଆସୁଛନ୍ତି, ସିଏ 3-4 ଥର ମନ୍ତ୍ରୀ ହେଲେଣି, ସେ ଶିକ୍ଷାମନ୍ତ୍ରୀ ଥିଲେ, 2 ଥର ଅର୍ଥମନ୍ତ୍ରୀ ଥିଲେ, ଅବକାରୀ ମନ୍ତ୍ରୀ ଥିଲେ, ସେ ତାଙ୍କର ସମ୍ପୂର୍ଣ୍ଣ ରୂପରେ ତାଙ୍କ ଉପରେ ବହୁତ ପାୱାର ଥିଲା ଓଡ଼ିଶା ପଲିଟିକ୍ସ ଉପରେ, ସିଏ ଚାହିଁଥିଲେ କେବଳ ନଗଡ଼ା କାହିଁକି ସୁକିନ୍ଦା ନୁହେଁ, ସମ୍ପୂର୍ଣ୍ଣ ରୂପରେ ଯାଜପୁର ଡିଷ୍ଟ୍ରିକ୍ଟକୁ ବି ସୁନାର କରି ଛାଡ଼ିଦେଇଥାନ୍ତେ, କିନ୍ତୁ ସ୍ଥିତି ତ ତାଙ୍କର ଥିଲା, ସେ ବହୁତ ଗରିବ ଅବସ୍ଥାରେ ଆସିଥିଲେ, ତାଙ୍କୁ ଗୋଟେ ସେ ୟୁନିୟନ୍ ତରଫରୁ ଗୋଟେ ଜିପ୍ ଦେଇଥିଲେ, ସେ ଧୋତି ଚିରା ଧୋତି ପିନ୍ଧିଥିଲେ, ସମସ୍ତେ ଜାଣିଛନ୍ତି ସେ ବିଷୟରେ, ମୁଁ ସେ ଦିଗକୁ ଯାଉନି, ମୁଁ ତା ପରବର୍ତ୍ତୀ କଥା କହୁଛି, ଏତେ ଦିନ ହେଲା ତୁମେ ମନ୍ତ୍ରୀ ରହିଲ, ଏତେ ତୁମେ ତୁମର ମାଇଁ ଖଣି ଅଞ୍ଚଳର ଆଜି କୌଣସି ଜାଗା ଆପଣମାନେ ବୁଲିକି ଆସନ୍ତୁ, କୌଣସି ବି ଜାଗା ଯଦି ଡେଭଲପ୍ ହେବ ହେଇଥିବ ତାହେଲେ ଆପଣ ମୋତେ କହିବେ, ପୁନରାବାର ପ୍ରଶ୍ନ କରିବେ, କୌଣସି ଜାଗାରେ ଡେଭଲପ୍ ନାହିଁ, ସେଠି ଲୋକ ଭତ୍ତା ପାଉନାହାନ୍ତି, ରାସନ ନାହିଁ, ରାସ୍ତାଟା ନାହିଁ, ଲାଇନ୍ ନାହିଁ, ପିଇବା ପାଣି ମୌଳିକ ସୁବିଧା କିଛି ବି ନାହିଁ, ପୁରା ଖଣି ଅଞ୍ଚଳର ଚିଙ୍ଗୁଡ଼ିପାଳ, କାଳିଆ ପାଣି, କଅଁସ, ଆପଣ ରାଉଁଶଳ, ଯେଉଁ କୌଣସି ପଞ୍ଚାୟତ ଦେଖନ୍ତୁ, ସେଇଟା ବା ପେରିଫେରାଲ ଖଣି ଭିତରେ ଆସୁଛି, ରୂପରେ ବିକାଶ ବୋଲି କିଛି ନାହିଁ, ଏଠି ବିନାଶର ରାସ୍ତା ସେ ତିଆରି କରୁଛନ୍ତି, ଲୋକମାନଙ୍କୁ ଉଠାଇଦେବୁ ଧମକଉଛନ୍ତି, ଜଙ୍ଗଲ ଜମିରୁ ଉଠାଇଦେବୁ, ଜଙ୍ଗଲ ପଟା ସରକାରଙ୍କ ବ୍ୟବସ୍ଥା ଥିଲା ପରେ ବି ଜଙ୍ଗଲ ଜମିର ପଟା ଖଣ୍ଡେ ତାଙ୍କୁ ଦେଉନାହାନ୍ତି, ଜବରଦସ୍ତ ଉଠାଇଦେବୁ ବୋଲି କହୁଛନ୍ତି, ଆହୁରି ତ ଏବେ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ମାନେ ଆଦିବାସୀମାନେ ଜାଣିନାହାନ୍ତି ତାଙ୍କର ପଟା ଖାଲି ଧରିକି ବସୁଛନ୍ତି ତାଙ୍କ ଏରିଆ କେଉଁଟା, ତା ଉପରେ ଗଛ ଲଗାଇଦେଲେଣି ସେଠି ପଇସା ଖର୍ଚ୍ଚ କରିକି, ମାନେ ପଇସା ଖାଇବା ଚକ୍କରରେ, ମାନେ ତାଙ୍କର ବିକାଶ ନୁହେଁ, ଲୋକଙ୍କର ବିନାଶ ସେଠି ଚାଲିଛି, ସେମାନେ ଧୂଳି ମଳି ଖାଇକି ସେ ଯେଉଁ କ୍ରୋମାଇଟ୍ର ପାଣିକି ପିଇକି ସେମାନେ ଯାହା ଅବସ୍ଥାରେ ଅଛନ୍ତି, ଆପଣମାନେ ଗଲେ ଦେଖିବେ ଦୁଃଖ ଲାଗିବ, ସେ ଜାଗାରେ ସମ୍ପୂର୍ଣ୍ଣ ଖଣି ଅଞ୍ଚଳ, ପାହାଡ଼ ଅଞ୍ଚଳ, ବିକାଶ କେବଳ ବାପବଙ୍କର କାହାର ହେବ, ଆଉ ସେଠି ତ ଘଡ଼େଇ ବାବୁ ରହିଲେ, ସିନିୟର ଘଡ଼େଇ ରହିଲେ, ପ୍ରଫୁଲ୍ଲ ବାବୁ 90 ମସିହାରୁ ରହିଆସିଲେ, 14ରୁ ଯେତେବେଳେ ପୁଅକୁ ଆଣିକି ପରିବାରବାଦ କରିକି ତା ଉପରେ ଯେମିତି ରଜାଙ୍କର ଛୁଆ ତାପରେ ରଜା ହୁଏ ସେମିତି ଆଣି ଥୋଇଦେଲେ, ଥୋଇଦେଇକି ପଇସା ଆଉ ତାକତ ବଢ଼ିଲେ ତାଙ୍କୁ ନେଇକି କରିଚାଲିଲେ। ଦେଖନ୍ତୁ ସୁକିନ୍ଦାବାସୀଙ୍କର ବ୍ରହ୍ମାସ୍ତ୍ର, କେବଳ ସୁକିନ୍ଦାବାସୀ ବୋଲି ନୁହେଁ, ଯେକୌଣସି ରାଜନେତା ଯେତେବେଳେ ତଳକୁ ଯାଏ, ଯେତେବେଳେ ନିଜ ଅଞ୍ଚଳର ବିନାଶ କରାଏ, ସେତେବେଳେ ଗୋଟେ ବ୍ରହ୍ମାସ୍ତ୍ର ହେଲା ଭୋଟ। ବିରୋଧ ତ ହେଉଛି ହେବ, ବିରୋଧ ସଂଗଠନ, ବିଭିନ୍ନ ସଂଗଠନ ବିରୋଧ କରୁନାହାନ୍ତି କି? କରୁଛନ୍ତି, ସେ ପାୱାର ପଇସାରେ ତାକୁ ଦବାଇ ଦେଉଛନ୍ତି, କିନ୍ତୁ ବ୍ରହ୍ମାସ୍ତ୍ର ହେଲା ଭୋଟ, ତାକୁ କେହି ଦବାଇ ପାରିବେନି। ଏ ଗୋଟିଏ ବ୍ରହ୍ମାସ୍ତ୍ର ଯଦି ସମସ୍ତେ ସଚେତନତା ସହ ମାନେ ନିଜେ ବ୍ୟବହାର କରିବେ, ସେ ବାପ ପୁଅ 2 ଜଣ ନିଶ୍ଚିହ୍ନ ହୋଇଯିବେ, ଲୋକଙ୍କ ଅସନ୍ତୋଷ ବହୁତ ବଢ଼ିଗଲାଣି ତାଙ୍କ ଉପରେ।